ସକାଳର ଶୁଭାରମ୍ଭ ହେଲା ଏ ଟେଷ୍ଟି ଟେଷ୍ଟି ଚୁଡ଼ା ଭଜାରୁ। ତାପରେ ମୁଁ ଚାଲି ପ୍ରତିଦିନ ପରି କ୍ଷୀର ଆଣିବା ପାଇଁ। କ୍ଷୀର ନେଇ ଆସି ମୁଁ ଚାଲି ଛାତ ଉପରକୁ ମସଣା ଆଉ ମୋ ବେଡ଼ିଂ ପତ୍ର ଧରି ପାଠ ପଢ଼ିବା ପାଇଁ। କାହିଁକିନା ମୋ ପରୀକ୍ଷା ବି ପାଖେଇ ଆସିଲାନି ଆଉ ମୋ ବିବେକକୁ ଟିକେ ବାଧା ଦେଲା, କେତେ ବା ଶୋଇମି କେତେ ରିଲ୍ସ ଦେଖିମି। ତାପରେ କାଲି ଟିକେ ମୋ ବର୍ଷା ଡାର୍ଲିଂ ମୋ ସହ କଥା ହେଇକି ମୋତେ ଟିକେ ଉତ୍ସାହିତ ବି କରିଦେଇଥିଲା ଟିକେ ପଢ଼ିବା ପାଇଁ ଏକ୍ଜାମ୍ ପାଇଁ। ତ ମୁଁ ବି ଚାଲି ପଢ଼ିବା ପାଇଁ। ଘଣ୍ଟେ ପଢ଼ି ସାରିଲା ପରେ ମୋତେ ଲାଗିଲା ମୁଁ ବହୁତ ବଡ଼ ଜ୍ଞାନୀ ହୋଇଗଲି। ତାପରେ ମୁଁ ଗୁଛେଇ ଗୁଛାକି ଚାଲି ଘରକୁ। ଏଠି ଦେଖିଲା ବେଳକୁ ଏଠି ଗୋଟେ ମଜନୁ ଛିଡ଼ା ହେଇଥିଲା ତା ଲେଲା ପାଇଁ, ସିଏ ଆସିଲାନି ତ ଇଏ ଲାଷ୍ଟରେ ବାଧ୍ୟ ହେଇକି ଉଡ଼ିଗଲା। ତାପରେ ତଳେ ଆସିକି ଦେଖିଲା ବେଳକୁ ଆସିଯାଇଥିଲା ଆମର ତାପରେ ତାକୁ ଧରି ମୁଁ ଚାଲି ଟିକେ ବୁଲିବା ପାଇଁ। ବୁଲି ବୁଲାକି ଆସି ମୁଁ ଟିକେ ଏଠି ଗାଧେଇ ପାଧେଇ ମୋ ଭଉଣୀମାନଙ୍କୁ ଧରି ଚାଲିଗଲି ଟିକେ ମୋ ନିଜର ପ୍ରତିଭା ଦେଖିବା ପାଇଁ। ଆଉ ହଁ, ପଛରେ ଯେଉଁ ଦୁଇଟା କାର୍ ଛିଡ଼ା ହେଇନା ସେଟା ଆମର ନୁହେଁ। ଯେବେ ଅମିର ହେମି ସେବେ କିଣିମି କୁହନ୍ତି ନା, ଗାଡ଼ି ଥିଲେ ଜାଗା ନାହିଁ, ଜାଗା ଥିଲେ ଗାଡ଼ି ନାହିଁ, ସେମିତି ପରିସ୍ଥିତି। ଆଜି ଦ୍ୱିପହର ଲଞ୍ଚରେ ମା ବନେଇଥିଲେ ଢେର ସାରା ମାଛର ଆଇଟମ୍, ତାକୁ ଖାଇଦେଇ ପୁରା ମଜା ଆସିଗଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ହର ହର ମହାଦେବ।